अंगनवाड़ी मंतव्य ने बढ़िला दामों को अड़ुआ निज दल जोरदार समालोचना सरकारी बासभवन घेरिला बीजेपी महिला मोर्चा इस्तफा दाबी रे अंगनवाड़ी कर्मी आंदोलन कुंदुली गणदुष्कर्म घटना रे सामना को आसिला पुलिस विवादीय चेहरा पीड़िता कहिले मिछ कहिबाकू पड़ुथला चाप 19 दिन परे कोरापुट कोर्ट रे बयान रेकर्ड दस वर्षर लड़ई पर मिला न्याय सुप्रीमकोर्टे जीतिले अवसरप्राप्त ओए सुकांति चौधरी राज्य सरकार को एसएलपी खारज अस्त्रोपचार सफल तथापि टलिनी संकट स्वास्थ्यमंत्री कहिले ऑब्जर्वेशन ले आहुरी मासे रहिबे जगा कालिया आशु आरोग्य पाई सारा ओडिशार प्रार्थना ১৯৪৭ কাশ্মীর যুদ্ধে বিজুঙ্ বীরত্ব দেখি বিশ্ব জবান শ্রীনগর ঘাটি প্রথমে ওলাই বিজু বিমান দেখা ইটিভি এক্সক্লুসিভ রিপোর্ট অধিক লোকাভিমুখী হব প্রশাসন ত্বরান্বিত হব যোজনা গোটিয়ে লেখায় জেলা যোগাবে সচিব আসন্তকাল জেলাপাল সম্মেলন ১২টি যোজনা উপরে হব আলোচনা ଏବଂ ଡିଏମିଟିଙ୍କ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ କଟକ ବଡ଼ ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ଜାରି ଏମକେସିଜି ଡାକ୍ତରୀ ଛାତ୍ରଙ୍କ ସମର୍ଥନ ବଢ଼ିଲା ସରକାରଙ୍କ ଚିନ୍ତା ନମସ୍କାର ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ମୁଁ ଜାଗୃତି ମହାନ୍ତି ଅରୁଚିକର ମନ୍ତବ୍ୟକୁ ନେଇ ଅଡୁଆରେ ଦାମ ବିଜେପି ପରେ ନିଜ ଦଳ ନେତାଙ୍କ ଘେରରେ ପଡ଼ିଛନ୍ତି ବିଜେଡିର ଏହି ହେଭିୱେଟ୍ କିଛି ବରିଷ୍ଠ ମନ୍ତ୍ରୀ ଦଳୀୟ ଲକ୍ଷ୍ମଣ ରେଖା କଥା ଉଠାଇ ଦାମଙ୍କୁ କରିଛନ୍ତି ସମାଲୋଚନା ସେପଟେ ପ୍ରେସ୍ମିଟ୍ କରି ଦାମଙ୍କ ଉପରେ ପୁଣି ବର୍ଷିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ସବୁ ଅଭିଯୋଗ ଏବଂ ସମାଲୋଚନାର କିନ୍ତୁ କଡ଼ା ଜବାବ ରଖିଛନ୍ତି କୃଷିମନ୍ତ୍ରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଙ୍ଗନୱାଡ଼ି କର୍ମୀ ଆନ୍ଦୋଳନ କୋହ୍ଲାଇଥିବାରୁ ଦାମଙ୍କ ସରକାରୀ ବାସଭବନରେ ବଢ଼ାଇ ଦିଆଯାଇଛି ସୁରକ୍ଷା ଦାମ ଉପାଚକୁ ନେଇ ଟେନସନ୍ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି ଦାମଙ୍କ ଅଙ୍ଗନବାଡ଼ି ମନ୍ତବ୍ୟ ବିରୋଧୀଙ୍କ ପରେ ନିଜ ଦଳ ନେତାଙ୍କ ସମାଲୋଚନାର ସରପ୍ୟ ହୋଇଛନ୍ତି ବିଜେଡିର ଏହି ବରିଷ୍ଠ ନେତା ଦାମବାବୁ ଦଳୀୟ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିଛନ୍ତି ବୋଲି ମତ ରଖିଛନ୍ତି କିଛି ବରିଷ୍ଠ ମନ୍ତ୍ରୀ ସେପଟେ ପ୍ରେସମିଟ୍ କରି ବିଜେପି ନେତ୍ରୀ ଲେଖାଶ୍ରୀ କହିଛନ୍ତି ଦାମବାବୁଙ୍କ ମନ୍ତବ୍ୟ ସମଗ୍ର ନାରୀ ଜାତିକୁ କରିଛି ଅପମାନିତ ରାଜ୍ୟ ସରକାର କିଛି କାମ ପାଇଁ ତାଙ୍କୁ ଶିଖଣ୍ଡି ଭାବେ ବ୍ୟବହାର କରୁଛନ୍ତି ବୋଲି ପାଲଟା ଆକ୍ରମଣ କରିଛନ୍ତି ଲେଖାଶ୍ରୀ ଯଦି ସେ ପ୍ରକୃତରେ କହିଥାନ୍ତି ଏଇଟା ଠିକ୍ ହେଇନି ସେ ସିନିୟର ହଉ ଜୁନିୟର ହଉ ଯେକୌଣସି ଲୋକ ଲକ୍ଷଣ ରେଖା ଭିତରେ ଦରକାର ଦାମବାବୁ ତ ଜଣେ ବୟସ୍କ ଲୋକ ଏବଂ ସିନିୟର ରାଜନୀତିଜ୍ଞ ବହୁତ ପ୍ରଖତ ଲୋକ ସେ ଏମିତି କହିବା କଥା ତ ନୁହଁ ମହିଳାମାନଙ୍କ ସ୍ୱାସ୍ଥ୍ୟର ସମସ୍ୟା ଚାଷୀ ଭାଇମାନଙ୍କର ଆତ୍ମହତ୍ୟା କରିବାର ସମସ୍ୟା ଦାଦନର ସମସ୍ୟା ଏସବୁ ସମସ୍ୟାରୁ ନଜର ହଟେଇବା ପାଇଁ ମଝିରେ ମଝିରେ ଏ ଶିଖଣ୍ଡିଙ୍କୁ ବ୍ୟବହାର କରୁଛନ୍ତି ଯିଏ ଆସିକି ନୂଆ ନୂଆ ପ୍ରକାର ମନ୍ତବ୍ୟ ଦେଉଛନ୍ତି କିଛି ଦିନ ତଳେ ଯାଜପୁର ସଭାରେ ଜଣେ ବିଜେପି ନେତ୍ରୀଙ୍କୁ ଆକ୍ଷେପ କରିବାକୁ ଯାଇ ଅଙ୍ଗନବାଡ଼ି ଶବ୍ଦର ଅପପ୍ରୟୋଗ କରିଥିଲେ କୃଷିମନ୍ତ୍ରୀ ଯାହା ଉଭୟ ବିଜେପି ଓ ଅଙ୍ଗନବାଡ଼ି କର୍ମୀଙ୍କୁ କରିଛି ମର୍ମାହତ ଏବେ ସମାଲୋଚନା ପରେ ସମାଲୋଚନା ଦାମ କହିଛନ୍ତି ସେଭଳି କୌଣସି ଆକ୍ଷେପ କରିନାହାନ୍ତି ତାଛଡ଼ା ଲେଖାଶ୍ରୀ ଯେତେବେଳେ ଗୁଜରାଟରେ ଓଡ଼ିଆ ଝିଅଙ୍କ ସମ୍ପର୍କରେ କହୁଥିଲେ ସେତେବେଳେ କେଉଁଠି ଥିଲେ ସୂର୍ଯ୍ୟବାବୁ ସିଏ ତ ରାମ ରେଖା ଭିତରେ ଅଛନ୍ତି ନା ସେ କ'ଣ ସେ ଯେଉଁ ଲେଡ଼ି କ'ଣଟା ନା ଲେଖାଶ୍ରୀ ସିଏ କ'ଣ କହୁଥିଲେ ଓଡ଼ିଆ ଝିଅ ଗୁଜରାଟ ଚାକିରି ପାଉଛନ୍ତି କ'ଣ କରୁଛନ୍ତି ତାପରେ ସେଇଟା ସ୍ୱାଧୀନତା ଓଡ଼ିଆ ଝିଅମାନଙ୍କ ଉପରେ ଥିଲା ନାହିଁ ସେଠି ସୂର୍ଯ୍ୟପାତ୍ର କେଉଁଠି ଶୋଇଥିଲେ ଆଉ ମୁଁ ତ ସେମିତି କିଛି ଆକ୍ଷେପ କରିନି ଶାଳୀନତା ଆଗ ନିଜକୁ ବିଶ୍ଳେଷଣ କରନ୍ତୁ ଅତୀତରେ କେତେ ଶାଳୀନତା ସେମାନେ ଦେଖାଇଛନ୍ତି ଦାମଙ୍କ ଅରୁଚିକର ମନ୍ତବ୍ୟ ପ୍ରତିବାଦରେ ତାତିଛନ୍ତି ଅଙ୍ଗନବାଡ଼ି କର୍ମୀ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଉରକେଲା ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦାମଙ୍କ ସରକାରୀ ବାସଭବନ ଘେରିଛି ବିଜେପି ମହିଳା ମୋର୍ଚ୍ଚା ଅପ୍ରୀତିକର ସ୍ଥିତି ଉପୁଜିବା ଆଶଙ୍କାରେ ଘର ଆଗରେ ବଢ଼ାଇ ଦିଆଯାଇଛି ସୁରକ୍ଷା
ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍। କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାକୁ 19 ଦିନ ବିତିଲାଣି। ଏଯାଏଁ ଜଣେ ବି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନାହିଁ ପୋଲିସ। ଆଜି ମେଡିକାଲରୁ ଡିସ୍ଚାର୍ଜ ହୋଇଛନ୍ତି ପୀଡ଼ିତା। 164 ଧାରାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ସେପଟେ ପୀଡ଼ିତା ଅଭିଯୋଗ ଆଣିଛନ୍ତି ବୟାନ ବଦଳାଇବାକୁ ତାଙ୍କ ଉପରେ ଚାପ ପକାଉଥିଲା ପୋଲିସ। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଛି ପୋଲିସର ବିବାଦୀୟ ଭୂମିକା। ପୀଡ଼ିତା ଆଣିଛନ୍ତି ସାଂଘାତିକ ଅଭିଯୋଗ, ବୟାନ ବଦଳାଇବାକୁ ତାଙ୍କ ଉପରେ ଚାପ ପକାଉଛି ପୋଲିସ। ପରିବାର ଲୋକଙ୍କୁ ଅଯଥାରେ ହଇରାଣ କରୁଛି, ତାଙ୍କ ପାଇଁ ଗାଁରେ ବି ନାନା କଥା ଶୁଣୁଛନ୍ତି ପରିବାର ଲୋକେ। ପୋଲିସ ଭାଇ ସାନ ବାପା ମାନଙ୍କୁ ମାମୁଙ୍କୁ ଧରିକି ଆଣି ପଚରା ଉଚରା କରୁଥିଲେ ମ୍ୟାଡମ। ସେମାନେ ଯଦି ହେଇଥିଲେ ମୁଁ ସେମାନଙ୍କ ନାଁରେ ଏଫଆଇଆର ଦେଇପାରିନଥାନ୍ତି କି ମ୍ୟାଡମ? ମୁଁ କାହିଁ ସେମାନଙ୍କୁ କହିଥାନ୍ତି? ଗାଁବାଲା ମାନେ ତ କ'ଣ ହେଇଛି କ'ଣ ନାହିଁ, ଗୋଟେ ଝିଅ ପାଇଁ ଆମର 4-4 ପୁଅମାନଙ୍କୁ ନେଇକି ସେମିତି ହଇରାଣ କରୁଛନ୍ତି, ସେଠି ଆଉ ସେ ମରିଯାଇଥିଲେ ହେଇଥାନ୍ତା ବୋଲି କହୁଛନ୍ତି। ଏବେ ଗାଁବାଲା ଜେଜେମା ଜଣେ ଅଛନ୍ତି ଘରେ, ତାଙ୍କୁ ଗାଳି ଦେଉଛନ୍ତି, ସାନ ଭାଇ ଅଛି ଘରେ। ତ ସେମିତି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ତ କହିଛି 4 ଜଣ ଯବାନ ବୋଲିକି, ଆଉ ସେମାନେ କାହିଁକି ଭାଇ ବାପା ମାନଙ୍କୁ ଆଣିକି ହଇରାଣ କରୁଛନ୍ତି? ଘଟଣାକୁ 19 ଦିନ ବିତିଲାଣି, ଏଯାଏଁ ଜଣେ ବି ଅଭିଯୁକ୍ତଙ୍କୁ ଗିରଫ କରିପାରି ନାହିଁ ପୋଲିସ। ସେପଟେ ଆଜି ଡାକ୍ତରଖାନାରୁ ଡିସ୍ଚାର୍ଜ ହେବା ପରେ ପୀଡ଼ିତାଙ୍କୁ କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ସିଡବ୍ଲ୍ୟୁସି ସଦସ୍ୟଙ୍କ ଉପସ୍ଥିତିରେ 164 ଧାରାରେ କରାଯାଇଛି ବୟାନ ରେକର୍ଡ। ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ନେଇ ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ସେପଟେ ବୟାନ ବଦଳାଇବା ପାଇଁ ଚାପ ନେଇ ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋରାପୁଟ ଏସ୍ପି। ଏଠାରେ କାହିଁକି 19 ଦିନ ଧରିକି ଆକ୍ସନ ନିଆଯାଇନି, ଆରେଷ୍ଟ ହେଇନାହାନ୍ତି, କ'ଣ ପାଇଁ ଟ୍ରେସ୍ ଆଉଟ୍ ହେଇପାରୁନାହିଁ ଆକ୍ୟୁଜ୍, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମେଡିକାଲ ରିପୋର୍ଟ ହେଉଛି ଗୋଟେ ବହୁତ ସିଲ୍ଡ କଭର୍ରେ ଆସିବା ରିପୋର୍ଟ, ଯେଉଁଟାକି କେହି ଜାଣିପାରିବେ ନାହିଁ। ସେଇଟା ଏଠି ଯେତେବେଳେ ସେ ପୀଡ଼ିତାକୁ ଯାଇକି କିଛି ସିନିୟର ଅଫିସର କହିଛନ୍ତି ମେଡିକାଲ ରିପୋର୍ଟରୁ ତ କିଛି ବାହାରିନି, ତୁ ମିଛ କହୁଛୁ, ସେଥିରୁ ଜଣାପଡ଼ୁଛି ଯେ ଦେୟାର ଇଜ୍ ସମ୍ ଟାମ୍ପରିଂ ଅଲସୋ। ଡିସିପିଓ ଯେଉଁ ଅଛନ୍ତି ସେ ତାକୁ ସୁପରଭାଇଜ୍ କରିଛନ୍ତି, ଆମର ପ୍ରଫେସନାଲ କାଉନସିଲର ସ୍ପେଶାଲି ଏଙ୍ଗେଜ୍ କରାହେଇଛି କି ତାଙ୍କର କେମିତି ତାର କାଉନସିଲିଂ କରିବା, କେମିତି ତାର ହେଲ୍ଥକୁ ନର୍ମାଲାଇଜ୍ କରିବା, ଚାପ ପକାଇବାର କିଛି ପ୍ରଶ୍ନ ଉଠୁନାହିଁ। ଏଜ୍ ଏ ପ୍ରଫେସନାଲ ଏନ୍ଫୋର୍ସମେଣ୍ଟ ଏଜେଣ୍ଟ ଆମେ ଉଦ୍ୟମ କରୁଛୁ କି କେମିତି କେସ୍କୁ ଶୀଘ୍ର ତାର ଫ୍ୟାକ୍ଟ ଗୁଡ଼ାକୁ ବାହାର କରିବା। ଅଭିଯୁକ୍ତମାନେ ଏଯାଏଁ ଗିରଫ ହୋଇନଥିବାରୁ ନାବାଳିକାଙ୍କୁ ଘରକୁ ନେବା ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ପରିବାର ଲୋକେ। ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ଇଟିଭି ନ୍ୟୁଜ୍। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କୁ ଶକ୍ତ ଝଟକା। ବ୍ୟକ୍ତିଗତ ଆକ୍ରୋଶ ଶିକାର ଅବସରପ୍ରାପ୍ତ ଓଏସ୍ ସୁକାନ୍ତି ଚୌଧୁରୀଙ୍କୁ 10 ବର୍ଷ ପରେ ମିଳିଲା ନ୍ୟାୟ। ସୁକାନ୍ତି ଚୌଧୁରୀ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ନେଇ ସରକାରଙ୍କ ସ୍ପେଶାଲ ଲିଫ୍ଟ ପିଟିସନ୍କୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ପୂରା ଘଟଣା ପଛରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଥିଲେ ଶ୍ରୀମତୀ ଚୌଧୁରୀ ଏବଂ ତାଙ୍କର ପରିବାରବର୍ଗ। 10 ବର୍ଷର ଲଢ଼େଇ ପରେ ସୁପ୍ରିମକୋର୍ଟରେ ମିଳିଲା ନ୍ୟାୟ। ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ବି ହାରିଲେ ରାଜ୍ୟ ସରକାର। ସୁକାନ୍ତି ଚୌଧୁରୀଙ୍କ ବିରୋଧରେ ଆସିଥିବା ଜାଲ୍ ସାର୍ଟିଫିକେଟ୍ ଅଭିଯୋଗ ଶେଷରେ ମିଥ୍ୟା ପ୍ରମାଣିତ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ସୁକାନ୍ତି ଚୌଧୁରୀଙ୍କ ବିରୋଧରେ 2007ରେ ଆସିଲା ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ଅଭିଯୋଗ। ଅଗଷ୍ଟ 2007ରେ ଶ୍ରୀମତୀ ଚୌଧୁରୀଙ୍କୁ ଚାକିରିରୁ ନିଲମ୍ବନ କଲେ ସରକାର। 20 ସେପ୍ଟେମ୍ବର 2007ରେ ତାଙ୍କ ନାଁରେ ଏଫ୍ଆଇଆର୍ ହେଲା। ଏହା ବିରୋଧରେ ହାଇକୋର୍ଟ ଗଲେ ସୁକାନ୍ତି ଚୌଧୁରୀ। ହାଇକୋର୍ଟ ଶ୍ରୀମତୀ ଚୌଧୁରୀଙ୍କ ସପକ୍ଷରେ ରାୟ ଦେଲେ। 5 ବର୍ଷ 9 ମାସର ନିଲମ୍ବନ ପରେ ଏପ୍ରିଲ 2013ରେ ଚାକିରିରେ ପୁନଃ ଅବସ୍ଥାପିତ ହେଲେ ଶ୍ରୀମତୀ ଚୌଧୁରୀ। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ 2013 ସେପ୍ଟେମ୍ବରରେ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ୍ ଦାୟର କରିଥିଲା ଗୃହ ବିଭାଗ। ତେବେ ଏହି ମାମଲାରେ ଆଜି ପିଟିସନ୍କୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ଆଜି ସେ ମ୍ୟାଟର ଯେଉଁଟା ଷ୍ଟେଟ୍ ଆମର ଚ୍ୟାଲେଞ୍ଜ କରିଥିଲେ, ଓଡ଼ିଶା ହାଇକୋର୍ଟର ଯେଉଁ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିଥିଲେ, ତାକୁ ଆଜି ସୁପ୍ରିମକୋର୍ଟ ଡିସମିସ୍ କରିଛି। ସୁପ୍ରିମକୋର୍ଟର ଭିୟୁ ହେଉଛି ଗୋଟେ ଲେଡି ଯିଏକି ରିଟାୟାର୍ଡ ହେଲେଣି 7 ବର୍ଷ ହେଲାଣି, ସିଓ ବି ଇଲ୍, ତାଙ୍କ ପଛରେ ଏତେ ଜଣଙ୍କ ଇନ୍ଭେଷ୍ଟିଗେଟିଂ ଏଜେନ୍ସି, ଏତେ ପ୍ରକାର ଇନ୍ଭେଷ୍ଟିଗେସନ୍, ତାଙ୍କ ପଛରେ କ'ଣ ଅଛି? ଷ୍ଟେଟ୍ର ଏଥିରେ ପର୍ସନାଲ ଭେଣ୍ଡେଟା କ'ଣ? ମିଥ୍ୟା ଅଭିଯୋଗ ଆଣି ଜଣେ ମହିଳା ଅଧିକାରୀଙ୍କୁ ଯେଉଁଭଳି ଭାବେ ହଇରାଣ କରାଗଲା, ତା ପଛରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ
ବିଷ୍ଣୁ ଦାସଙ୍କ ହାତ ଥିବା ଅଭିଯୋଗ ହୋଇଛି। ବିଷ୍ଣୁ ଦାସ ଓ ସୁକାନ୍ତି ଚୌଧୁରୀଙ୍କ ସ୍ୱାମୀ ଦେବୀ ଚୌଧୁରୀ ବେଶ ଭଲ ବନ୍ଧୁ ଥିଲେ। କୌଣସି କାରଣରୁ ବନ୍ଧୁତ୍ୱରେ ଫାଟ ସୃଷ୍ଟି ହୋଇଥିଲା। ତା ପରଠାରୁ ବିଷ୍ଣୁ ଦାସ ବ୍ୟକ୍ତିଗତ ଆକ୍ରୋଶ ରଖି ସୁକାନ୍ତି ଚୌଧୁରୀଙ୍କୁ ହଇରାଣ କରୁଥିଲେ। ଏମିତିକି 2006ରେ ସେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ କ୍ଷମତାର ଅପବ୍ୟବହାର କରି ସୁକାନ୍ତି ଚୌଧୁରୀଙ୍କ ବିରୋଧରେ ମିଥ୍ୟା ସାର୍ଟିଫିକେଟ୍ର ଅଭିଯୋଗ ଆଣିଥିଲେ। ତାଙ୍କ ପ୍ରରୋଚନାରେ ଏଭଳି ଅଭିଯୋଗ ଉପରେ ସେତେବେଳେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଭିଯୋଗ ହୋଇଛି, ଯାହାର ଜବାବ ରଖିଛନ୍ତି ବିଷ୍ଣୁ ଦାସ। ଧର୍ମର ଜୟ ହେଲା, ସତ୍ୟର ଜୟ ହେଲା ଏବଂ ମିଥ୍ୟା ଅଭିଯୋଗକାରୀ ବିଷ୍ଣୁ ଚରଣ ଦାସ ପୂର୍ବତନ ଏମ୍ଏଲ୍ଏ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଜନା ବୋର୍ଡର ଉପାଧ୍ୟକ୍ଷ, ଯିଏକି ପଛରେ ରହି ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ମୋ ସ୍ତ୍ରୀ ବିରୁଦ୍ଧରେ, ଆଜି ସେ କେସ୍ର ଜୟ ହୋଇଛି। ଚ୍ୟାଲେଞ୍ଜ କରିବା ପାଇଁ ସୁପ୍ରିମକୋର୍ଟକୁ ଯିବା ପାଇଁ କ୍ରାଇମବ୍ରାଞ୍ଚ, ହୋମ୍ ଡିପାର୍ଟମେଣ୍ଟ ଏବଂ ଆଡଭୋକେଟ୍ ଜେନେରାଲ ମତ ଦେବା ପରେ ସରକାର ପୁଣି ଏସ୍ଆର୍ପିକି ଯାଇଥିଲେ ସୁପ୍ରିମକୋର୍ଟ। କ'ଣ ରାୟ ଯଦି ମୁଁ ଦେଖିନାହିଁ, ମୁଁ ଦେଖିବି ଯଦି ଡିସମିସ୍ କରିଥାନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ତ୍ରୁଟି ପାଇଁ ଏଭଳି ଘଟଣା ଘଟିଛି। ବ୍ୟକ୍ତିଗତ ଆକ୍ରୋଶରେ ଷଡ଼ଯନ୍ତ୍ର କରାଯାଇ ଜଣେ ବରିଷ୍ଠ ମହିଳା ଓଏସ୍ଙ୍କ ବିରୋଧରେ ଅଣାଯାଇଥିଲା ମିଥ୍ୟା ଅଭିଯୋଗ। ଶେଷରେ ସୁପ୍ରିମକୋର୍ଟଙ୍କ ରାୟ ପ୍ରକୃତ ସତକୁ ସାମ୍ନାକୁ ଆଣିଛି। ନୂଆଦିଲ୍ଲୀରୁ ପ୍ରତାପ ଦାସ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ଇଟିଭି ନ୍ୟୁଜ୍। ଚିକିତ୍ସା ଚାଲିବ ଆହୁରି ମାସେ, ଯେତେ ଯାହା ଅର୍ଥ ଖର୍ଚ୍ଚ ହେବ ଯୋଗାଇ ଦେବେ ରାଜ୍ୟ ସରକାର। ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ ଅଲଗା ହୋଇଥିବା କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କ ପାଇଁ ଏଭଳି ଭରସା ଦେଇଛନ୍ତି ରାଜ୍ୟ ସରକାର। ଦୁଇ ଶିଶୁଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି ସାରା ଓଡ଼ିଶା। ବିରଳ ଜଟିଳ ତଥାପି ସଫଳ ଭାରତୀୟ ଚିକିତ୍ସା ବିଜ୍ଞାନର ଚମତ୍କାରିତା ଯୋଗୁଁ ଅଲଗା ହୋଇଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଦୁହିଁଙ୍କୁ ମିଳିଛି ନବଜନ୍ମ। ଏମ୍ସ ଆଇସିୟୁରେ ଦୁଇ ଶିଶୁ ଅଛନ୍ତି ଅବଜରଭେସନରେ। ଦୁହିଁଙ୍କ ପ୍ରତି ସଙ୍କଟ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଟଳିନି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ମାସେ ପର୍ଯ୍ୟନ୍ତ ଜଗା କାଳିଆଙ୍କ ଚିକିତ୍ସା ଚାଲିବ, ଏ ବାବଦରେ ଯାହା ଖର୍ଚ୍ଚ ହେବ ତାହା ଭରଣା କରିବେ ରାଜ୍ୟ ସରକାର। ଗୋଟିଏ ମାସ ପର୍ଯ୍ୟନ୍ତ ଆମେ ତାଙ୍କର ଟ୍ରିଟମେଣ୍ଟ ଚାଲୁ ରହିବ ଏବଂ ନିଶ୍ଚିତ ଭାବରେ ଗୋଟିଏ ମାସ ପର୍ଯ୍ୟନ୍ତ ସେନ୍ସିଟିଭ୍ ରହିବ, ଷ୍ଟେବୁଲ୍ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ, ଏବଂ ସେଥିପାଇଁ ଯାହା ଯାହା ଟ୍ରିଟମେଣ୍ଟ କରାଯିବା କଥା କରାଯାଉଛି। 40 ଜଣିଆ ଡାକ୍ତରୀ ଟିମ୍ଙ୍କ ନିରୀକ୍ଷଣରେ ଅଛନ୍ତି ଜଗା କାଳିଆ। ମସ୍ତିଷ୍କ ଅଲଗା ପରେ ରୋପଣ କରାଯାଇଛି କୃତ୍ରିମ ଖପୁରୀ। ଦୁଇ ବିରଳ ଶିଶୁଙ୍କ ଆଶୁ ଆରୋଗ୍ୟ କାମନା କରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହୋଇଛି ପୂଜାର୍ଚ୍ଚନା। ପୁରୀ ଶରଧାବାଲିରେ ଗୋ ନବରାତ୍ର ମହୋତ୍ସବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଦୀପଦାନ କରିଛନ୍ତି ସାଧୁସନ୍ଥ। ବାଲେଶ୍ୱର ରାଜା ବଗିଚା ରାଧାକୃଷ୍ଣ ମନ୍ଦିରରେ ବିଜୁ ଛାତ୍ର ଓ ଯୁବଜନତା ଦଳ ପକ୍ଷରୁ କରାଯାଇଛି ପୂଜାର୍ଚ୍ଚନା। ଆମେ ଏଇ 9 ଦିନ କାଳ ଯୋଉ ଅନ୍ତରାଷ୍ଟ୍ରୀୟ ଗୋ ନବରାତ୍ରି ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି କରୁଛୁ, ଗୋମାତାଙ୍କ ଉପରେ ଏତିକି ଅଳି କରୁଛୁ, ଜଗା ବାଳିଆଙ୍କୁ ସୁସ୍ୱାସ୍ଥ୍ୟ କରି ରଖନ୍ତୁ। ଗୋମାତାଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଜଗା ବାଳିଆଙ୍କୁ ଜଗତର କଲ୍ୟାଣ ପାଇଁ ସୁସ୍ଥ ଯଥାଶୀଘ୍ର କରନ୍ତୁ, ଆଉ ମାଆଙ୍କ କୃପାରେ ହିଁ ହେଇପାରିବ। ତେଣୁ ଆମେ ସନ୍ଥମାନେ, ବ୍ରାହ୍ମଣମାନେ ସମସ୍ତେ ଗୋମାତାଙ୍କୁ ପ୍ରାର୍ଥନା କରୁଛୁ, ଜଗା ବାଳିଆଙ୍କୁ ସୁସ୍ଥ କରନ୍ତୁ। ପ୍ରଥମେ କୃତ୍ରିମ ଶିରା ରୋପଣ, ତାପରେ ମସ୍ତିଷ୍କ ଅଲଗା ଏବଂ ଖପୁରୀ ପ୍ରତିରୋପଣ, ବହୁ ଜଟିଳ ପର୍ଯ୍ୟାୟରେ ସଫଳତାର ସହ ସରିଛି ଅପରେସନ। 72 ଘଣ୍ଟିଆ ଅବଜରଭେସନ ସରିଲେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାର ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ। ପୁରୀରୁ ଅକ୍ଷୟ ମିଶ୍ର, ବାଲେଶ୍ୱରରୁ ବିଭୂତିଭୂଷଣ ରଣା ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। 27 ଅକ୍ଟୋବର 1947, ବିଶେଷ ଚର୍ଚ୍ଚିତ ନଥିଲେ ବି ଅଖଣ୍ଡ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇଛି ଏହି ଦିନର କାହାଣୀ, ଯେଉଁଥିରେ ଯୋଡ଼ି ହୋଇଯାଇଛି ଦେଶର ସାର୍ବଭୌମତ୍ୱ ରକ୍ଷାରେ ଅଦମ୍ୟ ସାହସ ଏବଂ ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରିଥିବା ଜଣେ ଯୁଗ ପୁରୁଷଙ୍କର ଅଦ୍ୱିତୀୟ ଯୋଗଦାନ। ସେ ଆଉ କେହି ନୁହନ୍ତି, ଭୂମିପୁତ୍ର ବିଜୁ ପଟ୍ଟନାୟକ। 70 ବର୍ଷ ତଳେ ଆଜି ଦିନରେ ବିଜୁବାବୁଙ୍କର ସେ ବୀରଗାଥା ଉପରେ ଦେଖିବା ଆମର ବିଶେଷ ରିପୋର୍ଟ। ଅକ୍ଟୋବର 1947, ଦେଶ ସ୍ୱାଧୀନ ହେବାକୁ ମାତ୍ର କିଛି ମାସ ହିଁ ହୋଇଥିଲା। ଜମ୍ମୁ କାଶ୍ମୀର ଦଖଲ ପାଇଁ ହଠାତ୍ ଆକ୍ରମଣ କଲେ ପାକିସ୍ତାନୀ ସେନା।
ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ଉପରେ ସୃଷ୍ଟି ହୋଇଥିଲା ବଡ଼ ଆହ୍ୱାନ। ସେ ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲା ଭାରତ। ପାକ୍ ସେନା କେତେ ବାଟ ଅନୁପ୍ରବେଶ କରିଛି ସେ ନେଇ ଭାରତ ସରକାରଙ୍କ ପାଖରେ କିଛି ଠୋସ୍ ସୂଚନା ନଥିଲା। ଏତିକିବେଳେ ଜଣେ ଓଡ଼ିଆଙ୍କ କଥା ମନେ ପକାଇଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ବିଜୁ ପଟ୍ଟନାୟକ ଏ ଯୁବକଙ୍କ ବୀରତ୍ୱର ପ୍ରମାଣ ସ୍ୱାଧୀନତା ସଂଗ୍ରାମ ସମୟରେ ପାଇଥିଲେ ନେହେରୁ। ପାକ୍ ସେନାର ମୁକାବିଲା ପାଇଁ ବିଜୁ ପଟ୍ଟନାୟକଙ୍କୁ ଦେଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଭାରତୀୟ ଯବାନଙ୍କୁ ନେଇ ଶ୍ରୀନଗର ବିମାନ ଘାଟିରେ ପହଞ୍ଚାଇବାର କାମ। ଭୟ ଥିଲା ଶ୍ରୀନଗର ବିମାନ ଘାଟି କବ୍ଜା କରିପାରିଥାଏ ପାକ୍ ସେନା। ନିର୍ଦ୍ଦେଶ ଦେଇଥିଲେ ନେହେରୁ ପାକିସ୍ତାନ ସେନାର ଉପସ୍ଥିତି ଥିବା ସୂଚନା ପାଇଲେ ବିମାନ ଅବତରଣ ନ କରିବା ପାଇଁ। କିନ୍ତୁ ନିର୍ଭୀକ ନୀରର ବିଜୁବାବୁ ଦେଖାଇଲେ ଅଦମ୍ୟ ସାହସ ଓ ଅପୂର୍ବ ବୀରତ୍ୱର ନିଦର୍ଶନ। 27 ଅକ୍ଟୋବର 2017 DC-3 ବିମାନରେ ଶିଖ ରେଜିମେଣ୍ଟର 17 ଜଣ ଯବାନଙ୍କୁ ନେଇ ଶ୍ରୀନଗର ବିମାନ ବନ୍ଦରରେ ଅବତରଣ କଲେ ବିଜୁ ପଟ୍ଟନାୟକ। ବିଜୁବାବୁ କେବଳ ଇଣ୍ଡିଆନ୍ ଏୟାରଫୋର୍ସର ମନୋବଳ ଦୃଢ଼ କରିନଥିଲେ, ଶତ୍ରୁପକ୍ଷକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିବାରେ ମଧ୍ୟ ବିଶେଷ ଭୂମିକା ଗ୍ରହଣ କରିଥିଲେ। पाकिस्तानी हमला आवरों को खदेड़ने के लिए 1947 में आज ही के दिन सेना की पहली टुकड़ी कश्मीर आ पहुंची। कश्मीर आने पर सबसे पहले सेना ने श्रीनगर एयरपोर्ट को सुरक्षित कर दिया ताकि सेना की और टुकड़ियां यहां आ सके। इस तरह पाकिस्तान के कश्मीर को हथियाने के मंसूबे को नाकाम बना दिया गया। कश्मीर और सुरक्षा पाई 70 वर्ष तले आज दिन बिजु बाबू जो देश प्रेम और साहसिकतार प्रदर्शन कर ତାହା ସବୁ ଦେଶବାସୀଙ୍କ ପାଇଁ ପ୍ରେରଣାଦାୟୀ। ବିଜୁ ବାବୁଜ ଲାଇଫ ଇଜ ଅ କମ୍ବିନେସନ ଅଫ ପେଟ୍ରିଟିଜମ ଆଣ୍ଡ ଆଡଭେଞ୍ଚର। ଦୋ ହିଜ ରୋଲ ଇନ୍ ଇଣ୍ଡୋନେସିଆ ଇଜ ମୋର ପ୍ରନାଉନ୍ସଡ୍, ହିଜ ରୋଲ ଇନ୍ କାଶ୍ମୀର ଇଜ ନୋ ଲେସ୍ ସିଗ୍ନିଫିକାଣ୍ଟ। ବିଜୁ ବାବୁ ଯେଉଁଟା କରିଥିଲା ସେଇଟା ସେ ପ୍ଲେନ୍ ଲ୍ୟାଣ୍ଡ କରିବାଠୁ ବହୁତ ବହୁତ ବଡ଼। ସେ 60ଟା ପ୍ଲେନ୍ ଜମା କରିଦେଲେ ନେହେରୁ ପାଇଁ। ଆଉ ଯଦି 60ଟା ପ୍ଲେନ୍ ନ ହେଇଥାନ୍ତା ଆମେ ଜମା ବି ସେ ଇନଭେଜନକୁ କଣ୍ଟ୍ରୋଲ କରିପାରିନଥାନ୍ତୁ। ଯଦି ବି ଲୋକ ପହଞ୍ଚିଯାଇଥିଲେ, ମୁଁ ଯେମିତି କହିଲି କୋଇଲା ବି ଯାଇଥିଲା ପ୍ଲେନ୍ରେ, ଏଇ ଯେଉଁ ଖଚରମାନେ ଖାଇବେ ନଡ଼ା ସେଇଟା ବି ପ୍ଲେନ୍ରେ ଯାଇଥିଲା, ବିଜୁ ବାବୁ ନେଇକି ଯାଇଥିଲେ। ପ୍ରଭାତ ପୁରୁଷ ଭୂମିପୁତ୍ର କଳିଙ୍ଗ ବୀର ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ସାହସ ଓ ବୀରତ୍ୱର ଅନେକ କାହାଣୀ ରହିଛି, କିନ୍ତୁ 1947 କାଶ୍ମୀର ଯୁଦ୍ଧ ସମୟରେ ବିଜୁବାବୁଙ୍କ ସାହସର ଏ ଗାଥା ବେଶୀ ଚର୍ଚ୍ଚିତ ନୁହେଁ। କିନ୍ତୁ ଇତିହାସକୁ ଜାଣିଥିବା ଲୋକେ ବୁଝିଛନ୍ତି 1947 କାଶ୍ମୀର ଯୁଦ୍ଧରେ ପରାସ୍ତ ହୋଇଥିଲେ ଜମ୍ମୁ କାଶ୍ମୀର ଆଉ ଭାରତର ଅଂଶ ହୋଇ ରହିନଥାନ୍ତା। ରିପୋର୍ଟ ଇଟିଭି ନ୍ୟୁଜ। 4 ମାସ ପରେ ସରକାର ପୁଣି ଥରେ ଡାକିଛନ୍ତି ଜିଲ୍ଲାପାଳଙ୍କ ସମ୍ମିଳନୀ। ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଏଥିରେ ହେବ ଆଲୋଚନା। ପ୍ରାୟ 12 ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ନିଜେ କରିବେ ସମୀକ୍ଷା। ଏତିକି ନୁହେଁ, ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସରକାର ନେବାକୁ ଯାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଣିକି ପ୍ରତି ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ସଚିବ, ପ୍ରତିମାସ କରିବେ ଜିଲ୍ଲା ଗସ୍ତ। ଆସନ୍ତାକାଲି ଭୁବନେଶ୍ୱରରେ ହେବ ଜିଲ୍ଲାପାଳଙ୍କ ସମ୍ମିଳନୀ। ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ଫୋକସରେ ରହିବ ଗ୍ରାମାଞ୍ଚଳ, ଗୃହ ନିର୍ମାଣ, ପାନୀୟ ଜଳ ପ୍ରକଳ୍ପ, ଜଳସେଚନ, ଗ୍ରାମାଞ୍ଚଳରେ ବିଦ୍ୟୁତକରଣ, ମମତା ଓ ନିରାମୟ ଯୋଜନା ସମେତ ସରକାରଙ୍କ ବିଭିନ୍ନ ଲୋକପ୍ରିୟ ଯୋଜନାର କାର୍ଯ୍ୟକାରିତା ନେଇ ହେବ ବିସ୍ତୃତ ଆଲୋଚନା। 4 ମାସ ତଳେ ଜିଲ୍ଲାପାଳଙ୍କ ସମ୍ମିଳନୀରେ ନବୀନ ଦେଇଥିଲେ 3T ମନ୍ତ୍ର, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି। ଏହା ଉପରେ କେମିତି କାମ ହୋଇଛି ସେ ନେଇ କରାଯିବ ସମୀକ୍ଷା। ସେଇ ସମୟରେ ଆମେ ଜାଣିବାକୁ ଚାହୁଁଛୁ ଯେ କଲେକ୍ଟର ମାନେ ସେଇ ସ୍କିମ ଗୁଡ଼ାକୁ କ'ଣ କ'ଣ କାମ କରୁଛନ୍ତି। ସେଥିପାଇଁ ତାଙ୍କୁ ଗୋଟେ ଦିନିକିଆ ୱାର୍କସପ୍ କରାହେଉଛି। ସେଇ ୱାର୍କସପ୍ରେ ଆମେ ପୁରା ଷ୍ଟେଟ୍ ସାରାରେ ଏଇ 12 ଫ୍ଲେକ୍ସିପ୍ ସ୍କିମ୍ରେ କ'ଣ କାମ ଚାଲିଛି, କେଉଁ ଜିଲ୍ଲାରେ କ'ଣ ଅସୁବିଧା ହେଉଛି ସେ କଥାଟା ବୁଝିବୁ। ଗ୍ରାମାଞ୍ଚଳରେ ବିକାଶମୂଳକ କାମ ତଦାରଖ କରିବାରେ ଏଣିକି ଜିଲ୍ଲାପାଳମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ସଚିବ। ନଭେମ୍ବର ମାସରୁ ପ୍ରତି ଜିଲ୍ଲାକୁ ଜଗିବେ ଜଣେ ଲେଖାଏଁ ସଚିବ। ନିଜ ବିଭାଗ ସହ ସମ୍ପୃକ୍ତ ଜିଲ୍ଲାର ବିକାଶ ନେଇ ସରକାରଙ୍କ ପାଖରେ ଉତ୍ତରଦାୟୀ ରହିବେ। ମାସର ପ୍ରଥମ ସପ୍ତାହରେ 4 ଦିନ ଫିଲ୍ଡ ଭିଜିଟ୍ କରିବେ, ଗସ୍ତର 2 ଦିନ ଭିତରେ ରିପୋର୍ଟ ଦେବେ। ସଚିବଙ୍କ ଗସ୍ତ ରିପୋର୍ଟର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ସଚିବମାନେ ଗାଁକୁ ଯିବା, ପ୍ରଶାସକମାନଙ୍କୁ
ସିଧାସଳଖ ଯୋଜନା ସହିତ ଯୋଡ଼ିବା ଏବଂ ସେ ସଂକ୍ରାନ୍ତରେ ଅନୁଭୂତି ନେବା ଏବଂ ସେ ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ନିର୍ଦ୍ଦେଶ। ଆଗକୁ ପୌର ନିର୍ବାଚନ, ତା ସାଙ୍ଗକୁ ମିଶନ 19 ପାଇଁ ପ୍ରସ୍ତୁତି। ସବୁ ପୂର୍ବରୁ ପ୍ରଶାସନିକ ଦଳକୁ ଅଧିକ ସକ୍ରିୟ କରି ଲୋକଙ୍କ ସାଥିରେ ରହିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋଇଙ୍କ ସହ ଥବିର ସାମଲ, ଇଟିଭି ନ୍ୟୁଜ। ଏସ୍ସିବିରେ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଙ୍କ ସହିତ ଡିଏମ୍ଇଟିଙ୍କ ଆଲୋଚନା ପରେ ବି ଜାରି ରହିଛି ଆନ୍ଦୋଳନ। ସେମାନଙ୍କର ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ଡିଏମ୍ଇଟି କହିଛନ୍ତି। ଏଥିସହିତ ଡ୍ୟୁଟି ବେଳେ କିଛି ପ୍ରଫେସର ଅନୁପସ୍ଥିତ ରହୁଥିବା ନେଇ ହେଉଥିବା ଅଭିଯୋଗ ଘଟଣାର ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏମ୍ଇଟି। ଅନ୍ୟପଟେ ଜିଦ୍ରେ ଅଟଳ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ଜାରି ରହିଛି। ବ୍ରହ୍ମପୁର ଏମ୍କେସିଜି ଡାକ୍ତରୀ ଛାତ୍ରମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଏସ୍ସିବି ମେଡିକାଲରେ ରୋଗୀ ସେବା ଠପ୍ ହୋଇଯାଇଛି। ଦେଖନ୍ତୁ, ଆମକୁ ତ କିଛି ବି ଏଯାଏଁ ଭଲ ରେସ୍ପନ୍ସ ମିଳିନି। ଆମେ ଆମର ତିନୋଟି ଦାବି ରହିଥିଲା, ଆମ ତିନୋଟି ଦାବି ଯାକ ପୂର୍ଣ୍ଣ ହେଇନି। ତ ଆମେ ଚାହୁଁଛୁ ଯେ ସେ ତିନିଟା ଦାବି ପୂର୍ଣ୍ଣ ହଉ। ବାକି ଦୁଇଟା ମେଡିକାଲ କଲେଜ ପିଲା ଆମ ସହିତ ଅଛନ୍ତି, ସେମାନେ ଲିଖିତ ହିସାବରେ ତାଙ୍କ ରେସ୍ପେକ୍ଟିଭ୍ ଅଥରିଟିଜ୍କୁ ଜଣାଇ ଦେଇଛନ୍ତି ଯେ ଆମେ ଏସ୍ସିବି ସହିତ ଅଛୁ। ଯେ ମୁଁ କହୁଛି ଗୋଟିଏ ଲିଖିତ ଆସୁରାନ୍ସ ଆମକୁ ଦିଅନ୍ତୁ, ନହେଲେ ମିଡିଆରେ ଗୋଟେ ଛୋଟିଆ ବାଇଟ୍ ଦେଇ ଦିଅନ୍ତୁ ଯେ ସେ ଆମର ସବୁ ଡିମାଣ୍ଡ ଫୁଲଫିଲ୍ କରିବ ବୋଲି। ଯଦି ମନ୍ତ୍ରୀ ଚାହୁଁଛନ୍ତି ଯେ ଆମେ ଆଉ ଅଧିକା ଦିନ ଷ୍ଟ୍ରାଇକ୍ ନ କରୁ, ସ୍ୱାସ୍ଥ୍ୟସେବା ଏତେ ଆଉ ବ୍ୟାହତ ନ ହଉ, ଆମେ ବି ସେଇଟା ଚାହୁଁଛୁ। ଆମେ ବି ଚାହୁଁନା ଆମ ପେସେଣ୍ଟଙ୍କର କିଛି ଅସୁବିଧା ହଉ, ଟ୍ରିଟମେଣ୍ଟରେ ବାଧାପ୍ରାପ୍ତ ହଉ। ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ଭାବୁଛି ପଜିଟିଭ୍ କିଛି ଡିମାଣ୍ଡ, ତାଙ୍କର ଚାରିଟା ଡିମାଣ୍ଡ ଥିଲା, ତା ଭିତରୁ ଡିମାଣ୍ଡ ଗୁଡ଼ାକ ଯେଉଁ ଡିମାଣ୍ଡ ଗୁଡ଼ା ପୂରଣ କରିହେବ ସେଗୁଡ଼ା ଆମେ କନ୍ସିଡର୍, ସେଇଟା ମୋ ପାଖରେ ରେଡିଲି ନାହିଁ, କିନ୍ତୁ କଥାବାର୍ତ୍ତା ହେଇଛି ପଜିଟିଭ୍। ଯିବା ପରବର୍ତ୍ତୀ ଖବରକୁ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା କ୍ୟୁରେସି ମହଲରୁ ଧରାପଡ଼ି ଭୋପାଳ ସେଣ୍ଟ୍ରାଲ ଜେଲ୍ରେ ଥିବା 4 ଜଣ ସିମି ଆତଙ୍କବାଦୀ ଜେଲ୍ରୁ ଫେରାର ହୋଇ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପାନପୋସ୍ ଏସ୍ଡିଜେଏମ୍ଙ୍କ ଅଦାଲତରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। ଏସ୍ଟିଏଫ୍ ଡିଏସ୍ପି ତପନ ମହାନ୍ତି ଆଜି ଫାଇନାଲ ଚାର୍ଜସିଟ୍ ଦାଖଲ କରିଛନ୍ତି। ଗିରଫ ସିମି ଆତଙ୍କବାଦୀ ମହମ୍ମଦ ସଲିକ, ଜାକିର ହୁସେନ, ଶେଖ ମେହବୁବ, ଅମଜଦ ଖାନ ଏବଂ ନଜମା ବିବିଙ୍କ ନାମରେ ବିଭିନ୍ନ ରାଜ୍ୟରେ ହତ୍ୟା, ଅପହରଣ ଭଳି ବହୁ ସଙ୍ଗୀନ ମାମଲା ରହିଛି। ରାଜଧାନୀରେ ଆନ୍ଦୋଳନ ବେଳେ ଜିଆର୍ଏସ୍ କର୍ମୀଙ୍କୁ ପୋଲିସର ଲାଠିମାଡ଼, ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ଲାଠିମାଡ଼ରେ ମହିଳାଙ୍କ ସମେତ ଅନେକ ଗ୍ରାମ ରୋଜଗାର ସେବକ ଆହତ ହୋଇଛନ୍ତି। 100ରୁ ଅଧିକ ଗ୍ରାମସେବକଙ୍କୁ ଗିରଫ କରିଛି ପୋଲିସ। ଦରମା ବୃଦ୍ଧି ସାଙ୍ଗକୁ ବିଭିନ୍ନ ଦାବି ନେଇ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଗ୍ରାମ ରୋଜଗାର ସେବକମାନେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ ସେମାନଙ୍କର ଦାବି ପୂରଣ ନ କରି ପୋଲିସ ଲଗାଇ ଲାଠିମାଡ଼କୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଗ୍ରାମ ରୋଜଗାର ସେବକ। ଆଗକୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଏଠି ଆଜ୍ଞା ଆମେ ଯାଉଥିଲୁ ରାଲି କରିକି, ପୋଲିସ କହିବା କଥା ଲୋକଙ୍କୁ ସବୁ ଛାଡ଼ି ଦିଅନ୍ତୁ, ମଝିରେ ମଝିରେ ଲୋକ ବସନ୍ତୁ, ଆପଣ ଦିନ ଦିନ ଜାଗା ରାଲି କରନ୍ତୁ। ପୋଲିସ ଆମକୁ ଆଜ୍ଞା ମିସ୍ବିହେଭ୍ କରୁଛନ୍ତି, ବାଡ଼େଇଛନ୍ତି ଆମ ପିଲାଙ୍କୁ, ଠେଲା ବେଲା କରୁଛନ୍ତି। ଆମେ ବିବାହିତ ହେଲୁଣି, ଆମ ପିଲା ଛୁଆ ସଂସାର ବଢ଼ିଲାଣି, ଆମ ଭିତରେ କ'ଣ ରହିବା ଦରକାର? ତାଙ୍କର ବି ଯେତେବେଳେ ସେ 5,000 ଟଙ୍କା ଶାଢ଼ୀ ପିନ୍ଧିଲେ ଆମେ 100 ଟଙ୍କା ଶାଢ଼ୀ ପିନ୍ଧିବାକୁ ଭାରି କଷ୍ଟ ହେଉଛି, କାରଣ ଆମେ 5,000 ଦରମା ତେଲ ପକେଇକି ବୁଲିବୁ, ମୋବାଇଲ ପକେଇବୁ, 100 ଟଙ୍କାର ଛୁଆକୁ ଖାଇବାକୁ ଦେବୁ, ଛୁଆକୁ ପାଠ ପଢ଼ିବୁ, ସେ 5,000 ଭିତରେ କେମିତି ବାଣ୍ଟି କରିବୁ? ସରକାର ଆମକୁ ବାଣ୍ଟି ଦିଅନ୍ତୁ ଆମେ। ବୁଲେଟିନ୍ ଶେଷର ହେଡ୍‌ଲାଇନ୍ସ ପୁଣି ଥରେ। ଅଙ୍ଗନବାଡ଼ି ମନ୍ତବ୍ୟ ନେଇ ବଢ଼ିଲା ଦାମଙ୍କ ଅଡୁଆ, ନିଜ ଦଳରୁ ଜୋରଦାର ସମାଲୋଚନା। ସରକାରୀ ବାସଭବନ ଘେରିଲା ବିଜେପି ମହିଳା ମୋର୍ଚ୍ଚା, ଇସ୍ତଫା ଦାବିରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଲା ପୋଲିସର ବିବାଦୀୟ ଚେହେରା। ପୀଡ଼ିତା କହିଲେ ମିଛ କହିବାକୁ ପଡ଼ୁଥିଲା ଚାପ, 19 ଦିନ ପରେ କୋରାପୁଟ କୋର୍ଟରେ ବୟାନ ରେକର୍ଡ। 10 ବର୍ଷର ଲଢ଼େଇ ପରେ ମିଳିଲା ନ୍ୟାୟ, ସୁପ୍ରିମକୋର୍ଟରେ ଜିତିଲେ ଅବସରପ୍ରାପ୍ତ ଓଏସ୍ ସୁକାନ୍ତି ଚୌଧୁରୀ, ରାଜ୍ୟ ସରକାରଙ୍କ ଏସ୍ଏଲ୍ପି ଖାରଜ। ଅସ୍ତ୍ରୋପଚାର ସଫଳ ତଥାପି ଟଳିନି ସଙ୍କଟ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅବଜରଭେସନରେ ଆହୁରି ମାସେ ରହିବେ ଜଗା କାଳିଆ, ଆଶୁ ଆରୋଗ୍ୟ ପାଇଁ ସାରା ଓଡ଼ିଶାର ପ୍ରାର୍ଥନା। 1947 କାଶ୍ମୀର ଯୁଦ୍ଧରେ ବିଜୁଙ୍କ ବୀରତ୍ୱ ଦେଖିଥିଲା ବିଶ୍ୱ, ଯବାନଙ୍କୁ ନେଇ ଶ୍ରୀନଗର ଘାଟିରେ ପ୍ରଥମେ ଓହ୍ଲାଇଥିଲା ବିଜୁଙ୍କ ବିମାନ, ଦେଖିଲେ ଇଟିଭିର ସ୍ପେଶାଲ ରିପୋର୍ଟ।
ଅଧିକ ଲୋକାଭିମୁଖୀ ହେବ ପ୍ରଶାସନ, ତ୍ୱରାନ୍ୱିତ ହେବ ଯୋଜନା, ଗୋଟିଏ ଲେଖାଏଁ ଜିଲ୍ଲା ଯୋଗିବେ ସଚିବ, ଆସନ୍ତାକାଲି ଜିଲ୍ଲାପାଳଙ୍କ ସମ୍ମିଳନୀରେ 12ଟି ଯୋଜନା ଉପରେ ହେବ ଆଲୋଚନା। ଏବଂ ଡିଏ ମିଟିଙ୍କ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ, କଟକ ବଡ଼ ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ଜାରି, ଏମ୍କେସିଜି ଡାକ୍ତରୀ ଛାତ୍ରଙ୍କ ସମର୍ଥନ, ବଢ଼ିଲା ସରକାରଙ୍କ ଚିନ୍ତା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।